टाइम को स्वागत करुछि मु निवेदिता बुलेटिन आरंभ करबा हले प्रथमे हेडलाइंस टीका पाई समस्त राज्य रो मुख्यमंत्री को चिट्ठी लेखिले नवीन कहले केंद्र सरकार सब राज्य को टीका जोगांतु समस्त को टीकाकरण पाई एहा ही सस उपाय बातिल हेबो कि युक्त दुई परीक्षा गणशिक्षा मंत्री को अध्यक्षता रे गुरुत्वपूर्ण बैठक सामिल थिले सीएचएसई रो वरिष्ठ अधिकारी सीबीएसई परीक्षा बातिल रो पदांक अनुसरण करिबो कि ओडिसा नवीन निवास सम्मुखरे बैठक आत्महत्या उद्यम निजतन अभियोग पुलिस न रखिबा को नहीं पदक्षेप आत्महत्या उद्यम बेले काबू कले सुरक्षा कर नयापल्ली वीआईपी कॉलोनी रे महिलांकु छुरी मारी लूट घटना अभियुक्त अमर दिगाल को गिरफ करिछि स्पेशल स्क्वाड गिरफ परे अभियुक्त को पुलिस पक्षरु अधिक पचराउचरा जारी रहिथिबा सूचना मिलिछि विश्व प्रसिद्ध घोषयात्रा पई आसिला रथ दौड़ी श्रीमंदिर प्रशासन को दियागला 14टी रथ दौड़ी एवं 6टी कडन दौड़ी राज्य कता निगम पक्षरु प्रस्तुत होई आसिछि संपूर्ण खबर को टीका को नहीं सबु राज्य मुख्यमंत्री को नवीन को चिट्ठी केन्द्र टीका संग्रह करी राज्य गुड़ी को जोगाइबा को जुक्ति पुणी थरे दोहराई मुख्यमंत्री समस्त को टीकाकरण शीघ्र करबा को एहा ही सबुठु फलप्रद करबो बोली मुख्यमंत्री चिट्ठी रे उल्लेख करछंती एतो सहित टीकाकरण नियम रे आवश्यक परिवर्तन पई राज्य गुड़ी को केन्द्र अनुमति देउ बोली मुख्यमंत्री दाबी करछंती दिव्यज्योति महांती आम भुवनेश्वर प्रतिनिधि बाबद आलोचना आम सहित फोन लाइन जोड़ दिव्यज्योति कह टीका को नहीं सब राज्य मुख्यमंत्री को नवीन चिट्ठी लिखिंटे कि भाव केन्द्र टीका संग्रह कर राज्यगुड़ी को जोगाइब से जुक्ति पुणि थे नवीन बाढ़ कौन संपर्कित अपडेट आसूसी आप जानवाक चाहिए दिव्य देखु निश्चित भाव में राज्य सरकार जो ग्लोबल टेंडर नाटक रचिते तार सत्यासत सामना को आसापुर अठाकाट कर सरकार जो आज सीधा सख मुख्यमंत्री चिठी लिखिंट समस्त राज्यर मुख्यमंत्री मानू समस्त सहयोग लोड़ कि भाव में टीकाकरण को त्वरावित करभली समस्त को टीका दि जाइप से दिग्वे कौन कौन कर आवश्यक रही है केन्द्र किभली समन्वय रक्षा कर सबू राज्य को टीका जोगाईदेव से विषय उल्लेख करो विशेष भाव से कहते केन्द्रीय स्तर में टीका संग्रह करूँ सबू राज्य को भाग भाग कर टीका दि जाऊ द्वितीय कथा कहते जे टीकाकरण नियम जो रही आवश्यक मुताबक परिवर्तन कराऊ राज्य गुड़िक किभली सहयोग करेंगे समस्त जो टीकार सुजोग समस्त सामान आकार पाइबे से दिग्वे सरकार चिंता करतु आ गोटे कथा कहते जे स्वाधीनता संग्राम पर कोविड हेउची गोटे बड़ संग्राम सारा देश एकाठी ही लड़ुची से केन्द्र सरकार निहाती आवश्यक रही किंतु वास्तव कथा आप देखिए राज्य सरकार मे 10 तारीख दिन जो दिन डाकिले ग्लोबल टेंडर नहीं कैबिनेट से अप्रुवाल कले कहगला कि आम ग्लोबल टेंडर कलु अनेक विदेशी कंपनी आसवे राज्यर टीकाकरण त्वरावित हो सबु वर्ग व्यक्ति विशेष को आम टीकाकरण करूँ विशेषकर 18-44 वर्ष वयस्कर व्यक्ति विशेष मैंने जो मूँ मागणा टीका दिया आशा घोषणा करते खूब शीघ्र शेष होते किंतु परवर्त समय मे 21 तारीख में जितेबले जनागला जे कौनसी विदेशी कंपनी आसी ना बिडिंग पक्ष में भाग नहीं नाते सब राज्य सरकार पुण थे विदेशी कंपनी मानक आकृष्ट करने सत्तावल परिवर्तन कले मे 28 तारीख में ये बिडिंग प्रक्रिया ओपन हबार थिला किंतु सेदिन राज्य सरकार बात्या आल देखा यह घुंचाई देने जून 4 तारीख पर्यंत किंतु गत काली राज्य सरकार निजे स्वीकार कले स्वास्थ्य मंत्री जरिया जे राज्यर जो ग्लोबल टेंडर प्रक्रिया ता संपूर्ण विफल होती जो ग्लोबल टेंडर प्रक्रिया को कौन विदेशी कंपनी आसी नापरिक भारत जो दुईट कंपनी सेरम इंस्टीट्यूट हो कि आप देखिए भारत बायोटेक हो दुईट जो मैंने भारतीय कंपनी बोली कहुच राज्य सरकार बिडिंग प्रक्रिया भाग नहीं ना तो से दृष्टिकोण बर्तमान जो ग्लोबल टेंडर सामना को आसापर यह रचना कराई जहाँ विरोधी मैंने कहते हैं मुख्यमंत्री नवीन पटनायक एभली एक नाटक ढंग से
କୋଭିଡ୍ ଟୀକାକୁ ନେଇ ଗୋଟେ ରାଜନୀତି କରିବାକୁ ଚାହୁଁଛନ୍ତି, ବିରୋଧୀ ଏଭଳି ଅଭିଯୋଗ ଆଣିଛନ୍ତି। ତ ଦେଖିବାର କଥା ରହିଲା ଯେ କୋଭିଡ୍ ଟୀକାକୁ ନେଇ ଯେଉଁ ରାଜନୀତି ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି, ଏହା ଆଗାମୀ ଦିନରେ କେଉଁ ସ୍ତରକୁ ଯାଉଛି ଏବଂ କେନ୍ଦ୍ର ବିନା ଭାଗିଦାରୀରେ ଟୀକା ରାଜ୍ୟକୁ ମିଳିପାରିବ ନାହିଁ, ଏକଥା ଅନେକ ବିଦେଶୀ କମ୍ପାନୀ ରାଜ୍ୟକୁ ଜଣାଇ ଦେଇଛନ୍ତି। ବିଶେଷ କରି ଦିଲ୍ଲୀ ପଞ୍ଜାବ ଭଳି ରାଜ୍ୟ ପୂର୍ବରୁ ଆପଣ ଦେଖିବେ ଫାଇଜର ହଉ କିମ୍ବା ମାଡୋନା ହଉ ଏଇଭଳି ଯୋଉ କମ୍ପାନୀ ରହିଛି ସେମାନଙ୍କୁ ଯୋଗାଯୋଗ କରିଥିଲେ ବି ସେମାନେ କହିଛନ୍ତି ଆମେ କେନ୍ଦ୍ରର ସହାୟତାରେ ହିଁ ରାଜ୍ୟମାନଙ୍କୁ ଯୋଗାଇ ଦେବୁ, କେନ୍ଦ୍ର ଯଦି ଚାହିଁବ ତାହେଲେ ଆମେ ରାଜ୍ୟକୁ ଦେବୁ, ଏକଥା କହିସାରିଛନ୍ତି। ତ ସେହି ପରିପ୍ରେକ୍ଷୀରେ ଆଜି ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଲେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ, ତାର ନିଷ୍କର୍ଷ କ'ଣ ବାହାରିଛି ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କେତେ ସହଯୋଗ କରୁଛନ୍ତି ଓଡ଼ିଶାକୁ, ତା ଉପରେ ସମସ୍ତ ନଜର ରହିବ। ଓକେ, ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ। ଯାହା ସେ କହୁଥିଲେ ଯେ ଟୀକାକୁ ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ଚିଠି ଲେଖିଛନ୍ତି ଯେ କେନ୍ଦ୍ର ଟୀକା ସଂଗ୍ରହ କରି ରାଜ୍ୟଗୁଡ଼ିକୁ ଯୋଗାଇବାକୁ ସେ ପୁଣି ଥରେ ଯୁକ୍ତି ଦୋହରାଇଛନ୍ତି ଏବଂ ସମସ୍ତଙ୍କୁ ଟୀକାକରଣ ଶୀଘ୍ର କରିବାକୁ ଏହା ହିଁ ସବୁଠୁ ଫଳପ୍ରଦ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ସହିତ ଟୀକାକରଣ ସମୟରେ ଆବଶ୍ୟକୀୟ ପରିବର୍ତ୍ତନ ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ର ଅନୁମତି ଦେଉ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଛନ୍ତି ଚିଠି ମାଧ୍ୟମରେ। ପରବର୍ତ୍ତୀ ଖବରକୁ, ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ଷା ପାଣି। ବ୍ରହ୍ମପୁରରେ ଆଜି ସକାଳୁ ବର୍ଷା ଲାଗି ରହିଛି। ବର୍ଷା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଏମକେସିଜି ମେଡିକାଲ ପଲୁମନାରୀ ବିଭାଗରେ ବର୍ଷା ପାଣି ପଶିଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ବର୍ଷା ପାଣି ଆସ୍ତେ ଆସ୍ତେ ପାଣି ନିଷ୍କାସନ ହେଉଥିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ପୀତାମ୍ବର ନାହକ ଆମ ବ୍ରହ୍ମପୁର ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଇଛନ୍ତି। ପୀତାମ୍ବର, ଯଦି କହିବା ଏମକେସିଜି ମେଡିକାଲକୁ କେହି ବା ନ ଜାଣେ, ଅର୍ଥାତ୍ ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଏମକେସିଜିର ଭୂମିକା କ'ଣ, ଏହାରି ମଧ୍ୟରେ ଅନେକ ରୋଗୀ ସେଠାରେ ଅଛନ୍ତି, ଯଦି ବର୍ଷା ପାଣି ପଶୁଛି ବର୍ଷା ପାଣି ଦ୍ୱାରା ବି ମଧ୍ୟ ସଂକ୍ରମଣ ବ୍ୟାପି ପାରେ, ଯେହେତୁ ଅପରିଷ୍କାର ହୋଇଥାଏ ଗୋଟେ ଜାଗାରେ, ଯଦି ପାଣି ଜମି ରହୁଛି ଏହା ଜମି ରହିବା ଦ୍ୱାରା ମଧ୍ୟ ଭୂତାଣୁଙ୍କର ଆଶଙ୍କା ରହିଥାଏ, ତେବେ ଏହାରି ମଧ୍ୟରେ କେମିତି ବର୍ଷା ପାଣି ଜମୁଛି ଏବଂ ଯୋଉ ଦାୟିତ୍ୱରେ ଅଛନ୍ତି ଅଧିକାରୀ କେମିତି ଏହାକୁ ନିଷ୍କାସନ ସଠିକ୍ ସମୟରେ କରିପାରୁନାହାନ୍ତି? ନିବେଦିତା, ପ୍ରଥମ କଥା ହେଉଛି ଯଦିଓ ଆଜି ଗଞ୍ଜାମ ଜିଲ୍ଲାରେ ବିଶେଷ କରିକି ଗତ 2 ଘଣ୍ଟା ହେଲା ଏମିତି ବର୍ଷା ଜାରି ରହିଛି, ବର୍ତ୍ତମାନ ମଧ୍ୟ ଝିପ୍ ଝିପ୍ ବର୍ଷା ଲାଗିଛି, କିନ୍ତୁ ପ୍ରଥମ ଏହି ବର୍ଷାରେ ବ୍ରହ୍ମପୁର ଏମକେସିଜି ଭଳି ହସ୍ପିଟାଲ, ଗୋଟେ ଓଡ଼ିଶାର ସର୍ବବୃହତ ହସ୍ପିଟାଲ ବା ଯେମିତିକି ଏମକେସିଜି ହସ୍ପିଟାଲ କଲେଜରେ ଯେଉଁଭଳି ଭାବେ ପାଣି ପଶିଯାଉଛି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ଚିକିତ୍ସା ଅବସ୍ଥାର ବା ସ୍ୱାସ୍ଥ୍ୟ ବିଭାଗର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। କାହିଁକିନା ଯେତେବେଳେ କି ପଲୁମିନାରୀ ବିଭାଗ କହିବା, ସେ ଗୋଟେ ପ୍ରମୁଖ ବିଭାଗ ରହିଥାଏ, ବିଶେଷ କରିକି ସାରା ଦକ୍ଷିଣ ଓଡ଼ିଶାର ଲୋକମାନେ ଯଦି କୌଣସି ସେହି ସମସ୍ୟାରେ ରୁହନ୍ତି ସେହି ବିଭାଗ ଦ୍ୱାରା, ତେବେ ସେମାନେ ଆସିକି ଏଭଳି ଭାବରେ ସେମାନେ ଚିକିତ୍ସିତ ହୁଅନ୍ତି। କିନ୍ତୁ ଆଜି ଯେତେବେଳେ ବର୍ଷା ହେଲା, ପ୍ରଥମ ଘଣ୍ଟାର ଯେତେବେଳେ ବର୍ଷା ହେଲା, ସେହି ପ୍ରଥମ ଘଣ୍ଟାରେ ହିଁ ସମ୍ପୂର୍ଣ୍ଣ ଭାବେ ବିଭାଗକୁ ପାଣି ପଶିଗଲା, ଏମିତିକି ଚିକିତ୍ସାରେ ମଧ୍ୟ କିଛି ବାଧା ସୃଷ୍ଟି ହେବାର ଗୋଟେ ପ୍ରକାର ସୂଚନା ଆସୁଛି। ବର୍ତ୍ତମାନ ସମୟରେ ମଧ୍ୟ ପାଣି ଆସ୍ତେ ଆସ୍ତେ ନିଷ୍କାସନ ହେଉଛି, ଯଦିଓ ସେହି ବିଭାଗକୁ ବର୍ତ୍ତମାନ ସମୟରେ ଆମେ ଯାଇପାରୁନାହିଁ, ବର୍ଷା ଅଧିକ ମଧ୍ୟ ଲାଗି ରହିଛି, ଝିପ୍ଝିପ୍ ବର୍ଷା ମଧ୍ୟ ଲାଗି ରହିଛି, କିନ୍ତୁ ଗୋଟିଏ ହସ୍ପିଟାଲ ଭିତରେ ଏମିତି ବର୍ଷା ପାଣି ପଶୁଛି, ଅଥଚ ଆଗୁଆ କାହିଁକି ପଦକ୍ଷେପ ନିଆଯାଇପାରୁନାହିଁ, ଆଗୁଆ କାହିଁକି ନିଷ୍କାସନ ପ୍ରକ୍ରିୟା କେମିତି ହେବ, ଯଦି ବର୍ଷା ହୁଏ ତେବେ ଏଭଳି ଭାବରେ ଏତେ ପରିମାଣର ବର୍ଷା ହେଲେ ପାଣି ପ୍ରବେଶ କରିବ କି ନାହିଁ, ହସ୍ପିଟାଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି କି ନାହିଁ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ପାଲଟିଛି। ଅନ୍ୟପଟେ ନିବେଦିତା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ କି କୌଣସି ଗ୍ରାମାଞ୍ଚଳ କଥା କହିବା, କୌଣସି ଯଦି ବିକଶିତ ହୋଇନାହିଁ ସେହି ଅଞ୍ଚଳ କଥା କହିବା, କିନ୍ତୁ ଯେତେବେଳେ ବ୍ରହ୍ମପୁର ସହର ବିଶେଷ କରିକି ଗୋଟେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଚିକିତ୍ସାଳୟ, ସେଠାରେ ଯଦି ହସ୍ପିଟାଲ ଭିତରେ ବିଭାଗ ଭିତରେ ଏଇଭଳି ଭାବରେ ପାଣି ପଶୁଛି, ତ ଆପଣ ଚିନ୍ତା କରନ୍ତୁ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା କ'ଣ ହୋଇଥାଇପାରେ। ମାତ୍ର ଘଣ୍ଟାଏ ବର୍ଷାରେ ଏମିତି ଯଦି ପାଣି ପଶିବ ତେବେ ସ୍ୱାସ୍ଥ୍ୟ ଅବସ୍ଥା, ଯେଉଁ ଡାକ୍ତରମାନେ ଅଛନ୍ତି, ଯେଉଁ ଚିକିତ୍ସକମାନେ ଅଛନ୍ତି, ସେମାନେ ରୋଗୀଙ୍କୁ ଦେଖିବା ପରିବର୍ତ୍ତେ ଯେ ସେମାନେ କେଉଁଭଳି ଭାବରେ ସେଠି ରୋଗୀଙ୍କୁ ବୁଝାଇବେ, ଯେଉଁ କର୍ମଚାରୀମାନେ ଅଛନ୍ତି କେମିତି ବୁଝାଇବେ, ତ ଏଥିପ୍ରତି ହସ୍ପିଟାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେଉଛନ୍ତି କି ନାହିଁ, କାହିଁକିନା ଆଗକୁ ଆପଣ ଜାଣିଛନ୍ତି ମୌସୁମୀ ଆସୁଛି, ଏମିତି ବାରମ୍ବାର ବର୍ଷା ହେବ, ତ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ଏହି ଭିଜୁଆଲ ହିଁ ସ୍ଥିତି କ'ଣ, କାହିଁକିନା ଆପଣ ଯେମିତି ସୂଚନା ଦେଇଛନ୍ତି ଯେ ସକାଳୁ ହିଁ ବର୍ଷା ଲଗାତାର ଭାବେ ଜାରି ରହିଥିଲା, ଯେଉଁଥିପାଇଁ ଏତେ ପରିମାଣରେ ପାଣି ଜମିଛି, ଆଉ ବିଶେଷ କରି ଆପଣ ଯେଉଁ କଥା କହୁଥିଲେ ଯେ
ପଲିମିନାରୀ ବିଭାଗ, ଏ ବିଭାଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏଠାକୁ ଅନେକ ରୋଗୀ ଆସିଥାନ୍ତି, ତେବେ ଯଦି ଏମିତି ପାଣି ଜମି ରହୁଛି ନିହାତି ସ୍ଥିତି ସାଙ୍ଘାତିକ ହେଇପାରେ, ତେବେ ପୀତାମ୍ବର ବର୍ତ୍ତମାନ ସ୍ଥିତି କ'ଣ, ପାଣି ନିଷ୍କାସନ ହେଲାଣି କି ନାହିଁ? ଦେଖନ୍ତୁ, ପ୍ରଥମ ଘଣ୍ଟାରେ ଯେତେବେଳେ ପାଣି ପ୍ରବେଶ ପରବର୍ତ୍ତୀ ସମୟରେ ପାଣି ସେମାନେ ନିଷ୍କାସନ କରିବା ପାଇଁ ଲାଗି ପଡ଼ିଥିଲେ, କିନ୍ତୁ ଯେହେତୁ ବର୍ଷା ଲାଗି ବି ରହିଥିଲା ପାଣି ନିଷ୍କାସନ ହୋଇପାରି ନାହିଁ। ଯଦିଓ ବର୍ତ୍ତମାନ ଝିପ୍ଝିପ୍ ବର୍ଷା ହେଉଛି, ସେଇ ଯେଉଁ ହସ୍ପିଟାଲର କର୍ମଚାରୀମାନେ ଅଛନ୍ତି ସେମାନଙ୍କ ଦ୍ୱାରା ବର୍ତ୍ତମାନ ପାଣି ନିଷ୍କାସନ କରାଯାଇଛି, ସେଠାକୁ ସଫା କରାଯାଉଛି। ବର୍ତ୍ତମାନ ସମୟରେ ଯାହା ଅପଡ଼େଟ୍ ଆସୁଛି ସେଠାକୁ ସଫା କରାଯାଉଛି, ଯାହାଦ୍ୱାରା କି ରୋଗୀ ସେବାରେ ଯେଉଁ ବାଧାପ୍ରାପ୍ତ ହୋଇଥିଲା ତାହା ନିଶ୍ଚିତ ଭାବେ ଗୋଟେ ସମାନ ପରିସ୍ଥିତିକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟର କଥା ହେଉଛି ଯେ ଏଇ ଭିଜୁଆଲରୁ ହିଁ ହସ୍ପିଟାଲ କର୍ତ୍ତୃପକ୍ଷ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର କିଛି ଶିଖିବାର ଆବଶ୍ୟକତା ରହିଛି। ଏତେ ବଡ଼ ହସ୍ପିଟାଲ, ଏତେ ବଡ଼ ବିଭାଗରେ ବର୍ଷା ହେଲେ ମାତ୍ର ଘଣ୍ଟାଏ ବର୍ଷାର ଏମିତି ବେହାଲ ହେଉଛି, ତ ଚିତ୍ର କେମିତି, କେତେ ବିଶ୍ୱାସରେ ରୋଗୀମାନେ ଆସିବେ, ସେମାନଙ୍କର ଚିକିତ୍ସା କରାଇ ପାରିବେ? ତ ବର୍ତ୍ତମାନ ସ୍ଥିତି ଗୋଟେ ଉଦ୍ଧାର ଆଡ଼କୁ ଆସିଲାଣି, କିନ୍ତୁ ଆଗକୁ ଯେଉଁ ମୌସୁମୀ ବର୍ଷା ହେବ, ତ ସେଥିପାଇଁ ଏ ଭିଜୁଆଲ ନିଶ୍ଚିତ ଭାବେ ପ୍ରମାଣ କରୁଛି ଯେ ଆଗକୁ କ'ଣ ସ୍ଥିତି ହୋଇପାରେ। ତା ପୂର୍ବରୁ ଯେତେବେଳେ ବର୍ଷା ଆରମ୍ଭ ନହେଉଣୁ ଏଭଳି ସ୍ଥିତି, ତେବେ ଆଗକୁ ବର୍ଷା ଦିନ ଆସୁଛି, ତେବେ ସ୍ଥିତି କ'ଣ ହେବ ଏ ଭିଜୁଆଲରୁ ହିଁ ଅନୁଭବ କରିହେଉଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ, ଆମ ବ୍ରହ୍ମପୁର ପ୍ରତିନିଧି ସଦାସକ ଆମ ସହିତ ଯୋଡ଼ି ହେଇଥିଲେ, ଆମକୁ ସ୍ଥିତି ମଧ୍ୟ ଦେଖାଉଥିଲେ। ତେବେ ବୁଲେଟିନ୍ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ବୁଲେଟିନ୍କୁ ସ୍ୱାଗତ। ପୁଣି ସାମ୍ନାକୁ ଆସିଲା ନକଲି ଅଣ୍ଡା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ରାଣୀବସାଣ ଅଙ୍ଗନବାଡ଼ି କେନ୍ଦ୍ରରୁ ଏ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ଯେ କୁହାଯାଉଛି ଯେଉଁ ଅଣ୍ଡା ଆସିଛି ନକଲି ଅଣ୍ଡା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଯେଉଁ ରହିଛି ଏଠାରେ ରାଣୀବସାଣ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଯେଉଁଠାରେ କି ନକଲି ଅଣ୍ଡା ବଣ୍ଟା ଯାଉଥିବାର ଅଭିଯୋଗ ହୋଇଛି। ତେବେ ଗର୍ଭବତୀ ଏବଂ ପ୍ରସୂତିଙ୍କୁ ଏବଂ କି 0-3 ବର୍ଷ ଏବଂ ଅଙ୍ଗନବାଡ଼ିରେ ପଢ଼ୁଥିବା ପିଲାମାନଙ୍କୁ ଅଣ୍ଡା ବଣ୍ଟନ କରାଯାଇଛି। ଏହି ଅଣ୍ଡାର ଆକୃତି ସ୍ୱାଭାବିକ ଅର୍ଥାତ୍ ଅସ୍ୱାଭାବିକ ହୋଇଥିବା ବେଳେ ଏହା ନକଲି ବୋଲି ସନ୍ଦେହ କରାଯାଇଥିଲା। ପରେ ଲୋକମାନେ ଏନେଇ ଅଙ୍ଗନବାଡ଼ି କର୍ମୀଙ୍କୁ ଜଣାଇବା ସହ ଅଙ୍ଗନବାଡ଼ି କେନ୍ଦ୍ରରେ ହଟ୍ଟଗୋଳ କରିଥିବା ଦେଖିବାକୁ ମିଳିଛି। ଏ 2 ମାସ ହେଲାନି ଅଣ୍ଡା ଦେଇଥିଲେ, କିନ୍ତୁ ଆଜି ଡାକିକି ଅଣ୍ଡା ଦେଲେ, ତ ମୁଁ ଲାଷ୍ଟ ମୁମେଣ୍ଟ ଯାଇକି ଅଣ୍ଡା ନେଲି। ତାପରେ ମୋ ସ୍ୱାମୀ ଦେଖିଲେ ଏଇଟା ଅଣ୍ଡାଟା କେମିତି, ତ ଏଇଟା ସେ ଆର୍ଟିଫିସିଆଲ ଦେଖି ସେ କମ୍ପ୍ଲେନ୍ କଲେ ଅଣ୍ଡା ନେଇଗଲେ। ତାପରେ ଆଣିକି ଫେରେଇ ଦେଲାକୁ ମୁଁ ଫେରେଇ ନେଇଛି, ତାପରେ ଯେବେ ଆମର ଧଳା ଅଣ୍ଡା ସେମିତି ନେବେ ଆଣିକି ଦିଆ ହେବ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ର ଯିଏ ରହିଛନ୍ତି ଆଦିବାସୀ ଉନ୍ନୟନ ସମବାୟ ନିଗମର TDCC ଜିଲ୍ଲା ପରିଚାଳକ ଜୟପ୍ରକାଶ ମହାନ୍ତି ସୁନ୍ଦରଗଡ଼ ସହରରୁ ଏକ କାର୍ ଯୋଗେ ଟଙ୍କା ନେଇ ଘରକୁ ଯାଉଥିବା ଖବର ପାଇ ସୁନ୍ଦରଗଡ଼ ଭିଜିଲାନ୍ସ DSP ସୁଧାଂଶୁ ପୂଜାରୀଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ପିଛା କରି ମସ୍କିକାନି ଟୋଲ୍ ପ୍ଲାଜାରେ ଅଟକାଇ ଯାଞ୍ଚ କରିଥିଲା। ଗାଡ଼ିରେ 19 ଲକ୍ଷରୁ ଅଧିକ ଟଙ୍କା ଥିବା ଜଣାପଡ଼ିଛି। ତେବେ ଭିଜିଲାନ୍ସ ଟିମ୍ର ପ୍ରାଥମିକ ଭାବେ ପଚରାଉଚରା କରିଥିଲେ ମଧ୍ୟ ଜୟପ୍ରକାଶ ମହାନ୍ତି ଟଙ୍କା ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଶେଷକୁ ଭିଜିଲାନ୍ସ ତାଙ୍କ ଅଫିସକୁ ଆଣି ଅଧିକ ତଦନ୍ତ ଆରମ୍ଭ କରିଛି। ମୁଁ ଯାଉଥିଲି ଅଫିସ କାମରେ ଭୁବନେଶ୍ୱର, ମୋର ଘର ବି ଭୁବନେଶ୍ୱର, ସେପଟେ ଯାଇଥିଲି। ଆଉ ଯେହେତୁ ଏଠି ମୁଁ ଏକୁଟିଆ ରହୁଛି, ଅଫିସ ଟଙ୍କା ମୋର ପର୍ସନାଲ ଟଙ୍କା ବି କିଛି ଥିଲା, ତାକୁ ମୁଁ ନେଇକି ଯାଉଛି। ମୁଁ ଆସିଥିଲେ ପୁଣି ସେଟା ଡିପୋଜିଟ୍ କରିଥାନ୍ତି, ମୁଁ ଟଙ୍କା ଦେଖିଲି, ଆପଣ ଦେଖିଲେ କହିବି ମୁଁ କ'ଣ କହିଛି, ମୋର ଆକାଉଣ୍ଟ ସବୁ ମିଳିଲେ କହିବି। ଏଇଟା ପରା ମୋର ପର୍ସନାଲ ଟଙ୍କା କିଛି ଅଛି, ଅଫିସର ଯେଉଁ କ୍ରେଡ଼ିଟ୍ ଦିଆଯାଇଛି ସେମାନେ ଟଙ୍କା ଦିଆଯାଇଥିଲେ, ଟଙ୍କା ସେ ଟଙ୍କା କିଛି ରହିଛି, ତାକୁ ମୁଁ ଆକାଉଣ୍ଟ ଦେଖିଲା ପରେ କହିବି। ତା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ TDCC ଡିଷ୍ଟ୍ରିକ୍ଟ ମ୍ୟାନେଜର ଭୋରରୁ ଗୋଟେ ବୋଲେରୋ ଗାଡ଼ିରେ ମାନେ ବହୁତ ଗୁଡ଼ିଏ ପଇସା ଧରିକି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି, ତ ସେଥିପାଇଁ ତାଙ୍କୁ ଗାଡ଼ିକୁ ଆମେ LNT ଚେକ୍ ଗେଟ୍ ଯେଉଁ ଅଛି ମସ୍ନିକାନି ସେଠି ଡିଟେନ୍ କଲୁ। ଆଉ ତାଙ୍କର ପାଖରୁ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମାନେ ବାହାରିଥିଲା, ଯାହା ବାବଦରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ତ ସେଇଟା ବର୍ତ୍ତମାନ ଭେରିଫିକେସନ୍ ଚାଲିଛି।